ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ରକ୍ତରୁ ଦୂଷିତ ପଦାର୍ଥ ଛାଣି ଅଲଗା କରେ ତାହାକୁ କ'ଣ କୁହାଯାଏ? ଉତ୍ତର ବୃକକ୍। ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ଉତ୍ତର ମୂଷା। ଉଦ୍ଭିଦ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ଗ୍ରହଣ କରେ? ଉତ୍ତର ଅଙ୍ଗାରକାମ୍ଳ ଗ୍ୟାସ୍। ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଉତ୍ତର ଶନି। ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ଉତ୍ତର ଭିଟାମିନ୍। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଉତ୍ତର ଯକ୍ଷ୍ମା। ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୂରି ଆସିବାକୁ କେତେ ସମୟ ଲାଗେ? ଉତ୍ତର 1 ବର୍ଷ। କିଏ ମସ୍ତିଷ୍କକୁ ଖବର ପଠାଏ? ଉତ୍ତର ସ୍ନାୟୁ। କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳ? ସଠିକ୍ ଉତ୍ତର ହେଉଛି ହୃତ୍ପିଣ୍ଡ। ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଦିଏ? ଏହାର ସଠିକ୍ ଉତ୍ତର ହେଉଛି ବୃକକ୍। ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।